ଗଲେ 2012 ମସିହା, ଯୋଉ ସମୟରେ ମୁଁ ଅଷ୍ଟମ କ୍ଲାସରେ ପଢୁଥିଲି, କବିତା ଲେଖା ଆରମ୍ଭ କରିଥିଲି। କିନ୍ତୁ ସେଇ ସମୟରେ ସାହିତ୍ୟ ପ୍ରତି ମୁଁ ଏତେ ଆଗ୍ରହଶୀଳ ନଥିଲି କିମ୍ବା ଏତେ ମୋର ଜ୍ଞାନର ଉନ୍ମେଷ ସାଧନ ହୋଇନଥିଲା। ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ପିଏମଭି ସାଇଙ୍କୁଲରେ +2 ପଢୁଥିଲି, ସେଇ ସମୟରେ ମୁଁ ଏବଂ ମୋର ଜଣେ ବନ୍ଧୁ ମିଶି କବିତା ଲେଖୁଥିଲୁ। ଆମେ ବିଭିନ୍ନ ପତ୍ର ପତ୍ରିକାରେ କବିତା ହଉ କିମ୍ବା ଗପ ହଉ ଆମେ ପଠାଉ, କିନ୍ତୁ ସେଟା ଆମର କୌଣସି କାରଣବଶତଃ ପ୍ରକାଶିତ ହୁଏ ନାହିଁ। ଏହି ସମୟରେ ଆମ ମନ ଭିତରେ କବିତା ପ୍ରତି ଏବଂ ଗପ ପ୍ରତି ଗୋଟେ ବ୍ୟଥା ସୃଷ୍ଟି ହୁଏ ଏବଂ ଆମ ଆଗ୍ରହ ବି କମିଯାଏ ଏବଂ ଯାହା ସହିତ ମୁଁ କବିତା ଆଉ ଗପ ଲେଖେ, ତାର ମୋର ମଧ୍ୟ ମତାନ୍ତର ହୁଏ। କିନ୍ତୁ ଏଇ ସମୟରେ ଈଶ୍ୱରଙ୍କର ଗୋଟେ ସୁଯୋଗ ଓ ସୌଭାଗ୍ୟ ହୋଇଥାଇପାରେ ଯେ ଆମ କଲେଜକୁ +3ରେ ପ୍ରବୀଣ ସାର୍ ଲେକ୍ଚର ହେଇକି ଆସନ୍ତି ଏବଂ ତାଙ୍କରି ପ୍ରେରଣାରେ, ତାଙ୍କରି ସଂଘର୍ଷରେ ବଣମଲ୍ଲୀ ବୋଲି ଗୋଟେ ସାହିତ୍ୟିକ ଅନୁଷ୍ଠାନ, ଗୋଟେ ପତ୍ରିକା ଆମ ଅଞ୍ଚଳରେ ଗଢି ଉଠେ ଏବଂ ମୋର ପ୍ରଥମ କବିତା, ଯାହାର ନାମ ହେଲା ଜାଗ୍ରତ ଭାରତ, ସେଇ ପ୍ରବୀଣ ସାର୍ଙ୍କର ବଣମଲ୍ଲୀରେ ପ୍ରକାଶିତ ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ପ୍ରବୀଣ ସାର୍ଙ୍କ ଆଦର୍ଶ, ପ୍ରବୀଣ ସାର୍ଙ୍କ ଶିକ୍ଷା ଏବଂ ପ୍ରବୀଣ ସାର୍ଙ୍କ ଦିଗ୍ଦର୍ଶନକୁ ପାଥେୟ କରି ମୁଁ କବିତା ଲେଖିଛି। ପ୍ରବୀଣ ସାର୍ଙ୍କ ଠାରୁ ମଧ୍ୟ ମୁଁ ଆଡ୍ରେସ ପାଇ ଆହ୍ୱାନ ପତ୍ରିକା, ବେଦାନ୍ତୀ ପତ୍ରିକାରେ, ମୋର ମାସିକ ପତ୍ରିକାରେ ମଧ୍ୟ କବିତା ଏବେ ପରିପ୍ରକାଶିତ ହୋଇପାରୁଛି। ଏବଂ ପ୍ରବୀଣ ସାର୍ଙ୍କର ଇନ୍ଦ୍ରଧନୁ ଯୋଉ ଗଳ୍ପ ଥିଲା, ଗଳ୍ପ ସଂକଳନ, ତାକୁ ମୁଁ ପଢିଛି। ପ୍ରବୀଣ ସାର୍ଙ୍କର ଶତାବ୍ଦୀର ଶେଷ ଚିଠି ଯୋଉ କବିତା ସଂକଳନ ଥିଲା, ତାକୁ ମଧ୍ୟ ପଢିଛି। ବିଶେଷ ଭାବରେ, ଗଭୀର ଭାବରେ ପ୍ରଭାବିତ ହୋଇଛି। ତା ଛଡା ଆମର ଯୋଉ ଅଛନ୍ତି ପୂଜ୍ୟ ସାଧକ, ଜଣେ ବିଶିଷ୍ଟ କଥାକାର ହଳଧର ପଣ୍ଡା ସାର୍, ତାଙ୍କର ଯୋଉ ଯୁଗେ ଯୁଗେ ବୈତରଣୀ, ତାକୁ ମଧ୍ୟ ପଢିଛି। ତାହା ଦ୍ଵାରା ମଧ୍ୟ ପ୍ରଭାବିତ ହୋଇଛି। ଯୋଉ ପ୍ରଫୁଲ୍ଲ ସାର୍ ଅଛନ୍ତି, ବିଭିନ୍ନ କବିତା ପ୍ରତିଯୋଗିତାରେ ହଉ ବା ବିଭିନ୍ନ କବିତା ଆସରରେ ହଉ, ତାଙ୍କ ସହିତ ମୋର ଦେଖା ସାକ୍ଷାତ ହୁଏ। ତାଙ୍କରି ମାଧ୍ୟମରେ ମଧ୍ୟ ମୁଁ ବହୁଳ ଭାବରେ ପ୍ରଭାବିତ ହଉଛି। ବାସ୍ତବ ଭାବରେ କହିବାକୁ ଗଲେ, ଗୋଟେ କବି ତା ଜୀବନର ବ୍ୟଥାକୁ ନେଇ କବିତା ଲେଖେ। ସେ ଖାଲି ନିଜ ପାଇଁ କବିତା ଲେଖେନି, ଅନେକ ସମୟରେ ମଧ୍ୟ ସମାଜ ପାଇଁ ସ୍ୱତଃ ପ୍ରବୃତ୍ତ ଭାବେ ତା ହୃଦୟରୁ ଆସୁଥିବା ଭାବନା ଶବ୍ଦର ରୂପ ନିଏ ଆଉ ସେ ଶବ୍ଦର ରୂପ ସମାଜକୁ ଜାଗିଥାଏ। ଏଇ କଥା ମୁଁ ଯାହା ଜାଣିଛି, ମୁଁ ସମାଜର ତଳ ଶ୍ରେଣୀର ଲୋକଙ୍କ ପାଇଁ ଲେଖା ଲେଖି କରୁଛି। ତାହା କେତେ ମୁଁ ଠିକ କରୁଛି, କେତେ ମୁଁ ଭୁଲ କରୁଛି, ତାହା ହୁଏତ ଜାଣିନି। କେବଳ ଏତିକି ଜାଣିଛି, ଯୋଉ ତଳ ଶ୍ରେଣୀର ଲୋକମାନଙ୍କ ପାଇଁ ଏହା ହୁଏତ ଗୋଟେ ପ୍ରେରଣା ହେଇପାରେ, ଆଗାମୀ ଦିନରେ ଗୋଟେ ସମ୍ଭାବନା ବି ହୋଇପାରେ। ଆଉ ଆଜି ମୁଁ ଯୋଉ କବିତାଟି ଏଠି ଆପଣମାନଙ୍କ ନିକଟରେ ଭେଟି ସମ୍ଭାର କରିବାକୁ ଯାଉଛି, ମୋ କବିତାର ଶୀର୍ଷକ ହେଲା ଫଗୁଣକୁ ନେଇ ମୁଁ ଗୋଟେ କବିତାଟେ ଲେଖିଛି। ଯେହେତୁ ପ୍ରତ୍ୟେକ କବି ମାନେ ପ୍ରକୃତି ସହ ସଂଶ୍ଳିଷ୍ଟ, ପ୍ରକୃତିର ବାସ୍ନାରେ ପ୍ରତ୍ୟେକ କବି ଯେତେବେଳେ ବିଭୋର ହେଇଯାଆନ୍ତି, ସେ ପ୍ରକୃତିର ଶ୍ରେଷ୍ଠ ଅଳଙ୍କାର ହେଲା ଫଗୁଣ। ସେ ଫଗୁଣକୁ ନେଇ ମୋର ଗୋଟେ କବିତା। କବିତାର ଶୀର୍ଷକ ହେଲା ଅପସରା ଫଗୁଣ। ହସୁଛି ମେଦିନୀ ଆଜି, ହସେ ପୁନେଇର ଜହ୍ନ। ଫୁଲର ଗଭାରେ ସ୍ମୃତିକୁ ସାଇଁଟି ଆସିଅଛି ପ୍ରୀତିର ଫଗୁଣ। ନିର୍ମଳ ଗଗନେ ଆଜି ପ୍ରୀତିର କାନଭାସ ଆଙ୍କି ମନ ମୋର ପ୍ରଫୁଲ୍ଲିତ, ମନ ମୋର ପ୍ରଫୁଲ୍ଲିତ ସେ କୁସୁମ ସମ୍ଭାରକୁ ଦେଖି। ବସନ୍ତ ବନରେ ଏବେ, ବସନ୍ତ ବନରେ ଏବେ ମଳୟ ପବନ ସୁଅ ଛନ୍ଦ ରାଗିଣୀରେ ଅବାକ୍ ପ୍ରକୃତିର ମୋହ। ମୋହରୁ ଝରୁଅଛି ମଧୁର ସ୍ୱରର ମହୁ, ମୋହରୁ ଝରୁଅଛି ମଧୁର ସ୍ୱରର ମହୁ। ବଣ ପାହାଡ଼ରେ ଶୁଭେ କୋକିଳର ମିଠା ମିଠା କୁହୁ। ନାଚୁଛି ଝରଣା ଆଜି, ନାଚୁଛି ଝରଣା ଆଜି ସାତ ସୁରେ ମୁରୁଜ ବୁଣି। ଫଗୁଣ ବନେ ଘୁରି ବୁଲେ, ଫଗୁଣ ବନେ ଘୁରି ବୁଲେ ଫୁଲ ପାଖେ ଭ୍ରମର ପୁଣି। ଶାଶ୍ୱତ ପ୍ରେମରେ ଏବେ ମିଳନର ତିଥି, ଶାଶ୍ୱତ ପ୍ରେମରେ ଏବେ ମିଳନର ତିଥି। ପ୍ରୀତିର ପୀୟୁଷ ପାଇଁ ଫୁଲ ପାଖେ ପ୍ରଜାପତି, ପ୍ରୀତିର ପୀୟୁଷ ପାଇଁ ଫୁଲ ପାଖେ ପ୍ରଜାପତି। ଋତୁରାଜର ପୁଷ୍ପିତ ବନେ ପ୍ରୀତିର ଅପସରା ଫଗୁଣ, ଋତୁରାଜର ପୁଷ୍ପିତ ବନେ ପ୍ରୀତିର ଅପସରା ଫଗୁଣ। ଅନ୍ତ ସବୁ ପ୍ରତୀକ୍ଷା ଆଜି, ଅନ୍ତ ସବୁ ପ୍ରତୀକ୍ଷା ଆଜି ଯୁଗାନ୍ତର ଫଗୁ ମିଳନ, ଯୁଗାନ୍ତର ଫଗୁ ମିଳନ। ଧନ୍ୟବାଦ ସାର୍। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ। ଖୁବ ସୁନ୍ଦର କବିତା ଥିଲା ପ୍ରକୃତିକୁ ନେଇ। ବର୍ତ୍ତମାନ ଆଜିର ଏଇ ନବପଲ୍ଲବ ଯୋଉ କବିତାର କର୍ମଶାଳା ଆମର ଆଜି ବର୍ତ୍ତମାନ ଚାଲିଛି, ସେଥିରେ ଆମେ ବର୍ତ୍ତମାନ ସମସ୍ତ ଯୁବ ପ୍ରତିଭା ମାନଙ୍କୁ, ଯୁବ କବି ମାନଙ୍କୁ ଶୁଣି ସାରିଲେଣି। ଚାଲନ୍ତୁ, ଏଇ ଯୁବକବି ମାନଙ୍କ କବିତା ଶୁଣିଲା ପରେ ଆମର ପ୍ରବୀଣ ସାରସ୍ୱତ ସାଧକ ମାନେ, ଯୋଉମାନେ ଆଜି ଆମର ସମ୍ମାନିତ ଅତିଥି ଭାବରେ ଆମେ ତାଙ୍କୁ ପାଇଛନ୍ତି, ଚାଲନ୍ତୁ ସେମାନଙ୍କ ପାଖରୁ ସେମାନଙ୍କ ମତାମତ ଜାଣିବା ଏ କବିତା ସମ୍ପର୍କରେ ଏବଂ କଣ ସେ ସଜେସନ ଦେବେ, ନୂଆ ପିଢିଙ୍କୁ କଣ ସେ ସଜେସନ ଦେବେ, ତା ବିଷୟରେ ବି ଟିକେ ଜାଣିବା। ତ ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର କଥାକାର, ବିଶିଷ୍ଟ କଥାକାର ହଳଧର ପଣ୍ଡା ମହୋଦୟଙ୍କୁ, ସେ ତାଙ୍କର ମତାମତ ରଖିବେ। ଆପଣ ଆପଣ ସମସ୍ତେ ପ୍ରାୟତଃ ହଳଧର ପଣ୍ଡାଙ୍କୁ ଜାଣନ୍ତି। ଅନେକ ଗୁଡ଼ିଏ କବିତା, ଗଳ୍ପ ପୁସ୍ତକ, ଯେମିତିକି ପୁନଶ୍ଚ ଅରଣ୍ୟ, ଜୀବନ ଯେଉଁଠି ଯେମିତି, ବାଇସ୍କୋପ, ଏମିତି ଅନେକ ଗୁଡ଼ିଏ ଗଳ୍ପ ସଂକଳନ, ତା ସହିତ ଉପନ୍ୟାସ ଏବଂ ଅରଣ୍ୟର ଆହ୍ୱାନ ହଉ, ଝଡ଼ ଆସୁଛି ହଉ, ଏବଂ ତାଙ୍କ ସହିତ ମଧ୍ୟ ପ୍ରବନ୍ଧ ସଂକଳନ ମଧ୍ୟ ତାଙ୍କର ଏବେ ଯୋଉ ତାଙ୍କର ଚର୍ଚ୍ଚାରେ ଅଛି, ଆମର କେନ୍ଦୁଝର ଉପରେ ତାଙ୍କର ଯୁଗେ ଯୁଗେ କେନ୍ଦୁଝର ବହୁତ ଚର୍ଚ୍ଚାରେ ଅଛି ଏଇ ପ୍ରବନ୍ଧ ସଂକଳନଟି। ତେଣୁ ବର୍ତ୍ତମାନ ଆମର ଆଜିର ଏଇ ଆସରର ଆଉ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ, ନୂଆ ପିଢି ଆମର ଯୋଉମାନେ ବିଶିଷ୍ଟ ସାରସ୍ୱତ ସାଧକ ମାନେ ଅଛନ୍ତି ଆମ ଅଞ୍ଚଳର, ସେମାନଙ୍କୁ ଜାଣନ୍ତି କି, ତାଙ୍କ ବହିକୁ ପଢିଛନ୍ତି କି? ଦ୍ୱିତୀୟ ଆମର ଯୋଉ ଆମର ଉଦ୍ଦେଶ୍ୟ ଅଛି, ନୂଆ ପିଢି ମାନଙ୍କୁ ଆମର ବରିଷ୍ଠ ଲେଖକ ମାନଙ୍କ, କବିମାନଙ୍କ ସହିତ ପରିଚିତ କରି କିଛି କହିବାକୁ ଚାହୁଁଛି ଯେ ଏଇ ଯୋଉ ନବପଲ୍ଲବର ନୂଆ ନୂଆ ସ୍ରଷ୍ଟା, ଏମାନେ ସମସ୍ତେ ଜାଣି ରଖିବା ଉଚିତ ଯେ ଆମ ପୃଥିବୀର ପ୍ରଥମ ବାଙ୍ମୟ ସ୍ଫୁରଣ ହେଲା କବିତା। ମା ନିଷାଦଠୁ ଆରମ୍ଭ ହେଇଛି ଏଇ କବିତାର ଧାରାବାହିକତା। ଯୋଉ ତିନୋଟି ପ୍ରଶ୍ନ ପଚରା ଯାଇଥିଲା ଆମର ନବପ୍ରତିଭା ମାନଙ୍କୁ ଯେ ତମର